Hello guys, welcome to my new vlog। ତ ହାପି ନ୍ୟୁ ଇୟର୍ ଗାଇସ୍। ଚାଲନ୍ତୁ, ଆଜି ନ୍ୟୁ ଇୟର୍ରେ ମୁଁ କ'ଣ ସବୁ ରୋଷେଇ କରୁଛି ଦେଖିବା। ଦେଖନ୍ତୁ, ଆଜି ରୋଷେଇ ମୁଁ କରୁଛି। ତ ଦେଖନ୍ତୁ, ଏଇଠି ପାଳଙ୍ଗ ପକେଇକି ମୁଁ ଡାଲମା କରିବି ଗୋଟେ, ଆଉ ମୁଁ ପନିର ଏଠି ଭାଜୁଛି। ଆଉ ଦେଖିବା କ'ଣ କରାଯାଉଛି ଆଗକୁ ଆଗକୁ ଆଉ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣମାନଙ୍କୁ ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି। ଆପଣ ଯେତେବେଳେ ବି ରୋଷେଇ କରନ୍ତୁ ନା କାହିଁକି, ପନିର ଆପଣ ଭଲ ଭାବରେ ଛାଣି ନିଅନ୍ତୁ ତାକୁ, ତାପରେ ପାଣିରେ 10 ମିନିଟ୍ ଖଣ୍ଡ ପକାଇ ରଖନ୍ତୁ। ଦେଖିବେ କେତେ ସ୍ମୁଥ୍ ଲାଗିବ ପନିରଟି। ତ ଦେଖନ୍ତୁ, ରୋଷେଇ କରୁ କରୁ ମୋତେ ଭୋକ ଲାଗିଲା, ତ ମୁଁ ସୁଇଟ୍ କର୍ନ ଖାଉଛି ବା ଏଟାକୁ କ'ଣ କୁହନ୍ତି, ମକା। ମୋତେ ବହୁତ ପସନ୍ଦ ମକା। ଆପଣମାନଙ୍କୁ ପସନ୍ଦ କି ନୁହେଁ? ମୋତେ ଗରମ ତେଲକୁ ବହୁତ ହି ଡର ଲାଗେ। ଦେଖନ୍ତୁ, ଏବେ ଜଷ୍ଟ ବଢ଼ିଥାନ୍ତା, ତ ତଥାପି ଡର ଡରିକା ମୁଁ ପକେଇଦେଲି। ଆଜି ସବୁ ଏପଟ କରିବି ମଟର ପନିରକୁ। ଆଉ ଏପଟ ପାଳଙ୍ଗ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ତ ପାଳଙ୍ଗ ଆଉ ପାଳଙ୍ଗ ଶାଗ ଆଉ ଡାଲି ସବୁ ପ୍ରକାର ପକେଇକି ଗୋଟେ ଡାଲମା କରିବି ଭାବୁଛି, ଆଉ କାକୁଡ଼ି ସାଲାଡ଼ କରିବି। ଆଉ ତ ଚାଲନ୍ତୁ ଦେଖିବା, ମୁଁ ଆଜି କେତେ ସମୟ ଭିତରେ ରୋଷେଇ ସାରୁଛି। ଏବେ ତ ଷ୍ଟାର୍ଟ କଲି। ଫାଷ୍ଟ ମୁଁ ପନିର ବସେଇ ଦେଇଛି, ଏଇଟା ରଖିଯାଉଛି। ହଁ, କୁହ। ନଡ଼ିଆ କରିଦେଇକି। ନଡ଼ିଆ କରିଦେଲି, କରିଦେଇକି କ'ଣ କରିବି, ମାନେ ଯଦି ବଳିଲା ନଡ଼ିଆ, ବଳିଲା ବି ନୁହେଁ, ସକାଳେ ବଳିଲା, ଗୁଡ଼ 250 ନେଇ ଆସିନି ଆଉ ସୁଜି 250 ନେଇ ଆସେ ନା କ'ଣ ବରା କରିଦେବା, ସୁଜି ବରା। ହଁ। ମୁଁ ଏଇଠି ଗୋଟେ ଭୁଲ କରିଦେଇଛି, ଯେଉଁଟାକି ମୋର ପରେ ମନେ ପଡ଼ିଲା କି ମୁଁ ତରକାରୀରେ ଲୁଣ ପକାଇ ନଥିଲି ଆଉ ଟମାଟୋ ମଧ୍ୟ ପକାଇ ନଥିଲି। ତ ସେଥିପାଇଁ ପୁଣି ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଉଛି, ଦେଖିପାରୁଥିବେ ଆପଣ। ତ ଗ୍ରାଇଣ୍ଡିଙ୍ଗ କରିକି ନେଇକି ମୁଁ ହେଉଛି ପକାଇଦେବି ଟମାଟୋ ପ୍ୟୁରିକୁ। ମୁଁ ପକାଇ ସାରିଲା ପରେ 5 ମିନିଟ୍ ଖଣ୍ଡ କଷିଦେବି। କଷି ଦେଇ ସାରିଲା ପରେ ଅଳ୍ପ ଟିକେ ମୁଁ ପାଣି ଦେଇକି କଷା ଟାଇପ୍ର କରିବି। ତ ମୁଁ ବେଶୀ ଝୋଳ ରଖିବିନି, ତ ସେଥିପାଇଁ ଟିକେ ଖଣ୍ଡ ପାଣି ଦେଇକି ଲାଷ୍ଟକୁ ମୁଁ ତାକୁ ବସେଇ ଦେବି ଗ୍ୟାସ୍ରେ। ତ 10-15 ମିନିଟ୍ ପରେ ହେଇଯିବ ମୋର ପନିର ରେଡ଼ି। ଦେଖନ୍ତୁ, ମୋର ଏପଟ ପନିର ହେଇ ଆସିଲାଣି। ଆଉ 2 ମିନିଟ୍ ଖଣ୍ଡ ମୁଁ ବସେଇବି, ତ ସେଥିପାଇଁ ମୁଁ ଏପଟକୁ ବସେଇଦେଲି କୁକର୍, ଯେଉଁଟାକି ଡାଲମା ମୁଁ କରିବି ବୋଲି ଲେଟ୍ ହେଲାଣି। ତ ସେଥିପାଇଁ ମୁଁ ଏପଟରେ ଡାଲମା ବସେଇଦେଲି। ତ ସେପଟରେ ମୋତେ ଲୁଣ କମ୍ ଭଳିଆ ଲାଗିଲା, ତ ମୁଁ ଆଉ ଥରେ ଟିକେ ଲୁଣ ପକାଇ ନେଲି। ତ ଏପଟେ ଚାଲନ୍ତୁ ଡାଲମା ପକାଇ କରିବା ପାଇଁ। ମୁଁ ଡାଲି ଫାଷ୍ଟ ତ ଭାଜି ନେଉଛି, ମୁଗ ଡାଲି। ତ ମୁଗ ଡାଲି ଭାଜି ସାରିଲା ପରେ ଦେଖନ୍ତୁ, ପାଣି ଦେଇଦେଲି। ତ ପାଣି ଦେଇ ସାରି ତାପରେ ଡାଲିକି ମୁଁ ଧୋଇ ନେଇ ଆସିବି। ଏବେ ଧୋଇ ନେଇ ଆସିକି ଦେଖନ୍ତୁ, ମୁଁ ପକାଇଦେଲି। ଆପଣ ପାଣି ଗରମ ହେଇସାରିଲା ପରେ ଡାଲିକି ଧୋଇକି ପକାନ୍ତୁ, ଯେଉଁଟାକି ଜଲ୍ଦି ଖୋଲିଯିବ ଡାଲି। ଆଉ କୁକର୍ରେ ବସେଇଲେ ମାତ୍ର ଗୋଟେ ସିଟିରେ ହିଁ ଡାଲି ଖୋଲି ଯାଉଛି, ସେଇଟା ବି ନୁହେଁ। ତ ତାପରେ ମୁଁ ଶାଗ, ପାଳଙ୍ଗ ଶାଗ କାଟିକି ଧୋଇ କରି ରଖିଦେଇଥିଲି, ତ ସେଇଟାକୁ ଏବେ ମୁଁ ପକାଇଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣ ପକାଇ ସାରିଲା ହଳଦୀ, ଟମାଟୋ ପକାଇକି ମୁଁ ତାକୁ ବସେଇ ଦେଲି। ଏବେ ମୁଁ ବଘାରିବା ପାଇଁ ଲଙ୍କା ଫୁଟଣ ପକାଇକି ବଘାରି ନେଲି ଏପଟର। ଆଉ ଦେଖିପାରୁଥିବେ, ଏପଟେ ମୋର ବଘରା ସରିଗଲା। ଏପଟେ ମୁଁ ଭାତ ବସେଇ ଦେଲି। ଦେଖନ୍ତୁ ଗାଇସ୍, ମୁଁ ଆଜି ନୂଆବର୍ଷ ଅବସରରେ ବନେଇଛି ଆଜି ପନିର ଆଲୁ ମଟର। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉଛି ଏବେ ହିଁ ଖାଇଦେବା ପାଇଁ। ନାଇଁ ନାଇଁ, ସମସ୍ତେ ଆସିଲେ ବସିକି ଖାଇବୁ। ଆଉ ତ ଆପଣମାନେ କ'ଣ ଆଜି ବନେଇଛନ୍ତି ନ୍ୟୁ ଇୟର୍ ସ୍ପେଶାଲରେ, ତ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଭୋକ ଜୋରସେ ଲାଗିଲାଣି, ଖାଇବା ଏବେ। ତ ଦେଖନ୍ତୁ, ମୁଁ ସେ ଉପରେ ତ ପନିର କଷା କରିଛି, ଆଉ ଏପଟରେ ହେଉଛି ଡାଲମା, ଆଉ ଏପଟେ କାକୁଡ଼ି ସାଲାଡ଼। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।